ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆଉ ଗୋଟେ ପ୍ରଡ଼କ୍ଟ ବିଷୟରେ କହିବାକୁ ଯାଉଛି। କହିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ପ୍ଲିଜ୍ ଟିକେ କରିଦେବେ। ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲକୁ ଅପଡ଼େଟ୍ ହେବ। ଠିକ୍ ଅଛି, ମୁଁ ଗୋଟେ ପ୍ରଡ଼କ୍ଟ ବିଷୟରେ କହିବାକୁ ଯାଉଛି। ଗୋଟେ ଭଲ ପ୍ରଡ଼କ୍ଟ ଆଜି ଅନଲାଇନ୍ ଦେଖିଲି, ବ୍ଲୁଟୁଥ୍ ସ୍ପିକର୍ ୱିଥ୍ ମିକ୍। ଆପଣ ପ୍ରଥମେ ଦେଖନ୍ତୁ କେମିତି କ'ଣ ଅନଲାଇନ୍ ଅର୍ଡ଼ର କରିବେ। ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍ରେ ସର୍ଚ୍ଚରେ ଭାରତ କିଙ୍ଗ ଏଣ୍ଟର କରିବେ। ଭାରତ କିଙ୍ଗ ଏଣ୍ଟର କଲେ ଦେଖନ୍ତୁ ଅନଲାଇନ୍ ସପିଂ ଗୋଟେ ଭଲ ଆପ୍, ଗୋଟେ ଭଲ ସାଇଟ୍, ଗୋଟେ ଭାରତ କିଙ୍ଗ। ବହୁତ ସାମାନ ଏଥିରେ ମିଳୁଛି, ଇଲେକ୍ଟ୍ରୋନିକ୍ସ ସାମାନ, ଡିଜେ, ସ୍ପିକର, ଯେକୌଣସି ସାମାନ କିଣିପାରିବା। ଏଥିରେ ବହୁତ ଭଲ ବଢ଼ିଆ ସାମାନ ବିକ୍ରି ହେଉଛି। ଏଥିରେ ଦେଖନ୍ତୁ ବ୍ୟାକ୍ ହେଇଗଲା, ମୁଁ ଆଉଥରେ ଓପନ୍ କରୁଛି। ଦେଖନ୍ତୁ ଦେଖନ୍ତୁ ସ୍ପେଶିଆଲ ହୋମ୍ ଥିଏଟର 2900 କେତେ ଟଙ୍କା, ଟାୱାର ୱିଥ୍ ମିକ୍ 9000 ଟଙ୍କା। ଆପଣ ଯଦି କାର୍ ଅଛି, କାର୍ ବି ଲଗେଇ ପାରିବେ। କାର୍ ବୋଲରେ ବାସ୍ ଟ୍ୟୁବ୍ 4300 ଟଙ୍କା। 12 ଇଞ୍ଚର ସ୍ପିକର ମିଳିବ। 12 ଇଞ୍ଚ ସିଙ୍ଗଲ କଲମର ପେୟାର 350 ୱାଟ୍ ଇକୋ ଆମ୍ପ୍ଲିଫାୟର 14,500 ଟଙ୍କା। ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ପ୍ରଡ଼କ୍ଟ ଦେଖାଉଛି। ଆଜି ଲାଟେଷ୍ଟ ପ୍ରଡ଼କ୍ଟ, ଅଲ୍ ପ୍ରଡ଼କ୍ଟରେ ଏଣ୍ଟର କରିବେ। ଅଲ୍ ପ୍ରଡ଼କ୍ଟ ଏଣ୍ଟର କଲେ ଡିଫିକଲ୍ଟରେ କ୍ଲିକ୍ କରିକି ସର୍ଟ ବାଇ ଲାଟେଷ୍ଟ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ এই ସାମାନଟି ବ୍ଲୁଟୁଥ୍ ସ୍ପିକର୍ ୱିଥ୍ ମିକ୍ ମାତ୍ର 1350 ଟଙ୍କା। ଆପଣ ଇଏ ବ୍ଲୁଟୁଥ୍ ସ୍ପିକର୍ କି ଅଲଗା ଅନଲାଇନ୍ ସାଇଟ୍ରେ ଦେଖିବେ ମିନିମମ୍ 1800 ନାହିଁ ତ 2500 ଟଙ୍କାରେ ମିଳୁଛି। ଆଧେରେ ମାତ୍ର 1350 ଟଙ୍କାରେ ଆପଣଙ୍କ ଘରକୁ ଆପଣ ନେଇପାରିବେ। ଫ୍ରି ସପିଂ ଚାର୍ଜେସ୍ କିଛି ବି ପଡ଼ିବନି। ବ୍ଲୁଟୁଥ୍ 6.5 ଇଞ୍ଚର ପ୍ଲସ୍ 6.4 ଫୁଲ୍ ଦୁଇଟା ସ୍ପିକର ମିଳିବ। FM ରେଡ଼ିଓ ୱିଥ୍ ମିକ୍ ବି ଆପଣ ଚାହିଁଲେ ବି ଇକୋ ଟାଇପ୍ର ଗୋଟେ ମାଇକ୍ରୋଫୋନ୍ ମିଳିବ, ବଢ଼ିଆ କ୍ୱାଲିଟିର ଗୋଟେ ମିନି ସାଉଣ୍ଡ। ଆପଣ ଚାହିଁଲେ ଆଦେ ବ୍ୟାକଅପ୍ ଅଛି। ମିନିମମ୍ ଚାର୍ଜ କଲେ 2-3 ଘଣ୍ଟା ଚାର୍ଜ କଲେ 4-5 ଘଣ୍ଟା ଆରାମସେ ପଳେଇବ। ଆପଣ କେଉଁଠି ପାର୍ଟିକି ଯାଇଛ କି ଭୋଜି କରୁଛ, ଆପଣ ଚାହିଁଲେ ଏଇଟା ଆରାମସେ ନେଇପାରିବେ। ବହୁତ କମ୍ ୱେଟ୍ର। ଦେଖନ୍ତୁ ଏଇଠି ଆଡ୍ ଟୁ ଚାର୍ଟ ଯାଇକରି ଭ୍ୟୁ ଚାର୍ଟ କ୍ଲିକ୍ କରିବେ। ଆପଣ ଚାହିଁଲେ ଏଇଠି ଅପସନ୍ ଅଛି, ପ୍ରଡ଼କ୍ଟ ଚେକ୍ଆଉଟ୍ରେ ମାରିବେ। ପ୍ରୋସିଡ୍ ଟୁ ଚେକ୍ଆଉଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନାଁ, ଲାଷ୍ଟ ନେମ୍, କମ୍ପାନୀ ନେମ୍ ନ ଲେଖିଲେ ଚଳିବ। ଇଣ୍ଡିଆ, ହାଉସ୍ ନମ୍ବର, ଆପଣ ଯେଉଁ ରହୁଛନ୍ତି ଆଡ୍ରେସଟା ଦେବେ। ଏଠି ଓଡ଼ିଶା ଦେବେ, ପିନକୋଡ଼୍ ଦେବେ, ଫୋନ୍ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ।
डायरेक्ट ऑनलाइन पे करेंगे 4-5 दिन भितर आप घर को आराम से पड़े किसी असुविधा नहीं भल साइट आप चाहिए गोटे यूट्यूब चैनल अच्छी जाकि देखिपारे मुझे मो डिस्क्रिप्शन यूट्यूब चैनल टी देखईदेवी चाहिए देखिपारे बहुत भल सामान मिलूँ बहुत चीप रेट रे थैंक यू।